ସବୁ ସବୁ ପ୍ଲାନ୍ ଅଛି ଆପଣଙ୍କ ପାଖରେ ଅଛି ମାନେ ତୃଣମୂଳ ସ୍ତର ଜନପ୍ରତିନିଧି ସରକାରଙ୍କ ପାଖରେ ମଧ୍ୟ ଏ ପ୍ଲାନ୍ ଥିବ ଯେ ସରକାରଙ୍କ ପାଖରେ ନାହିଁ ବୋଲି କୁହାଯାଇପାରିବନି ତା କାର୍ଯ୍ୟକାରୀ କରିବା ଦାୟିତ୍ୱ କାହାର ନାଇଁ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ ଯୋଉ କଥା ଏଇ ଯୋଉ ବନ୍ଧୁମାନେ ଏଠି ବସି କହୁଛନ୍ତି ଏଇ ଯୋଉ ବନ୍ୟା ସମୟରେ ବାତ୍ୟା ସମୟରେ ଆଜି ବି ବନ୍ୟା 4 ଦିନ ହେଲାଣି ଦିନେ ତ ଏମାନେ କେହି ଆସି ଏମାନଙ୍କ ପାଖରେ ଛିଡ଼ା ହେଇଛନ୍ତି କି ଆଜି ଆପଣଙ୍କ ଡକରାରେ ଏଠିକି ଆସିଛନ୍ତି ଆପଣଙ୍କ ଡକରା ନଥିଲେ ଏଠି ଏମାନେ କେହି ଆସିଲେ ଥାନ୍ତେ ପଚାର ଏମାନେ କଣ ଗାଳି ମାରିଥିଲେ କରନ୍ତୁ ଆପଣ ଡାକିଲେ ଶୁଣନ୍ତୁ ଗୋଟେ କଥା 2019 ଫ୍ଲଡ ବାତ୍ୟା ହେଇଥିଲା ଆମେ ସେ କଥା କହୁନୁ 2021 ଉପନିର୍ବାଚନ ହେଲା ଆମେ ନଥିଲୁ ଆପଣ ସରପଞ୍ଚ ଇଲେକ୍ଟେଡ୍ ହେଇନଥିଲେ ପଞ୍ଚାୟତ ଇଲେକ୍ସନ ପରେ ହେଲା ଆପଣ ଯେତେବେଳେ 2021 ମସିହାରେ ଉପନିର୍ବାଚନ ହେଲା ସେତେବେଳେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମିଟିଂ କରିକି କ'ଣ କହିଲେ ଆପଣମାନେ ଯୋଉ ତାଳି ମାରୁଛନ୍ତି ଏଇ ଯୋଉ ଅନ୍ଧ ଭାବରେ ତାଳି ମାରୁଛନ୍ତି ୟାର ପରିଣାମ ଆପଣ ଭୋଗୁଛନ୍ତି ବୁଝିପାରିଲେ 2021 ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମିଟିଂ କଲେ ଏଇଠି ଅରିଶାଲରେ ଗୋଟେ ମଙ୍ଗଳପୁରରେ ଗୋଟେ କ'ଣ କହିଲେ ସେଠି ଆମର ଡେଲାଙ୍ଗ ପିପିଲି ଏଥର ଦାୟିତ୍ୱ ମୋର ମୋ ଡେଲାଙ୍ଗ ମୋ ପିପିଲି 67 କୋଟି 68 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କଲେ 2019 କେନ୍ଦ୍ର ଦେଲାନି କିନ୍ତୁ ତାପରେ ଦୀର୍ଘ 1 ବର୍ଷ ବିତି ଯାଇଥିଲେ ବି ପଞ୍ଚାୟତ ଇଲେକ୍ସନ ଶେଷ ହେଇଯାଇଛି ଏ ବାବୁ ଇଲେକ୍ଟେଡ୍ ହେଇଛନ୍ତି ଇଏ 10 ବର୍ଷର ଲୋକ ପ୍ରତିନିଧି ଇଏ କ'ଣ ଆମକୁ ଦେଖା ନାହାନ୍ତି ଆପଣ ଆମେ ଦେଖା ନାହୁଁ ତମେ ଦେଖା ଥିଲ ଠିକ ଅଛି ଜନପ୍ରତିନିଧି ରହିବେ ଲୋକଙ୍କ ସାଙ୍ଗରେ ଆପଣଙ୍କ ଦାୟିତ୍ୱ ଆପଣ ଦାୟିତ୍ୱ ଆପଣ ରହିବେ ସୁଖ ଦୁଃଖରେ ସାମିଲ ହେବେ ମୁଁ କହିବି ମୁଁ ଏତେବେଳେ ଯେ ଶୁଣୁଥିଲି ମୁଁ କାହାକୁ ଉତ୍ତର ଦେଇନି ଠିକ ଅଛି କୁହନ୍ତୁ ଯଦି ମୋ ପଞ୍ଚାୟତରେ ମୁଁ ପିପିଲି ବ୍ଲକ କଥା କହିପାରିବି ମୁଁ ପୁରୀ ଜିଲ୍ଲା କଥା କହିପାରିବି ମୁଁ ଆଗକୁ ଯାଇପାରିନି ଆମେ ପିପିଲି ବ୍ଲକରେ ବୁଝୁଛୁ ଘର ଦିଆହଉନି ଆମେ ଜିଲ୍ଲା ସ୍ତରରେ ବୁଝୁଛୁ ଘର ଦିଆହଉନି ଆଉ ଅଧିକା ବାଟ ଯାଇପାରିବୁନି ଆଜ୍ଞା ସରପଞ୍ଚ ହିସାବରେ ଅଧିକା ବାଟ ଯାଇପାରିବୁ କି ପିପିଲି ବ୍ଲକରେ ବୁଝୁଛୁ ବିଡିଓଙ୍କୁ ନା ଆଜ୍ଞା ଘର ତ ଦିଆ ହେଇନି ଦିଆ ହେଲେ ଆମେ ଦବୁ ପଇସା ତମର କଣ ହେଲା ତମେ ଅଛ ଏଠି ଯେମିତି କହୁଛ ସେଠି ଖୋଜିକି ବାହାର କରିବା କଥା ଆମେ ତ କେବେ ଶୁଣିନୁ ତମେ କେତେ ପଇସା ଖୋଜିକି ବାହାର କରିବା ପଇସା କହୁଛ ଖୋଜିକି ଆଜି ଯେମିତି କହୁଛ ଏ ପଇସା 3 ବର୍ଷ ହେଲାଣି କୁଆଡେ ଗଲାଣି ତ କାହିଁକି ଦିନେ ତମ ନାଁ ପେପର ଟିଭିରେ ବାହାରିନି ସ୍ଥାୟୀ ପ୍ରତିକାର କଣ ଅଛି କୁହନ୍ତୁ ସ୍ଥାୟୀ ପ୍ରତିକାର କଣ ଅଛି ଏ ଲୋକମାନେ ମୋର ଜମ୍ବିଲା ଗ୍ରାମ ପାଇଁ 10 ନମ୍ବର ବେଳ ପାଇଁ ନିହାତି ପକ୍ଷରେ ମୋ କାଜକୁ ଉଚ୍ଚା କରାଯାଉ ବନ୍ଦ ନ କରାଯାଉ ମୋ କାଜ ଉଚ୍ଚା କରାଯାଉ 2 ନମ୍ବର କଥା ଯୋଉ 300 ଫୁଟରେ ପାଣି ଆସୁଛି ମିନିମମ 100 ଫୁଟର ଗଭର୍ଣ୍ଣମେଣ୍ଟ ଜାଗା କିଣି ଲୋକଙ୍କ ଠାରୁ ଡ୍ରେନେଜ୍ କରୁ ଆଚ୍ଛା 3 ନମ୍ବର ପଏଣ୍ଟ ଏଇଠାରୁ ଏହାର ଗୋଟେ ରାସ୍ତା ସେଠି ଦେଖନ୍ତୁ ସେଠି 10 ଫୁଟ ଖାଲରେ ସେ ଘର ଏ ରାସ୍ତା 5 ଫୁଟ ଉଚ୍ଚାରେ 5 ଫୁଟ ଉପରେ ତେଣୁ ଇଏ ରାସ୍ତାକୁ ନିଚା କରାଯାଇ ତାଙ୍କୁ ଟିକେ ଉଚ୍ଚା କରାଯାଉ ଆଉ ବାକି ରହିଲା ଇନ୍ଦିରା ଆବାସ ସେ ଯୋଉ ସ୍ୱାଭାବିକ କଥା ଯେହେତୁ ଭାରତପୁର ଗ୍ରାମ ପଞ୍ଚାୟତରେ ଯୋଡ଼ିଏ ହରିଜନ ସାହି ଅଛି ସମ୍ପୂର୍ଣ୍ଣ ଯୋଉଠି ତାଙ୍କୁ ପ୍ରାଧାନ୍ୟ ଆଗରୁ ଦିଆଯାଉଛି ଏବେ ବି ଦିଆଯିବ ସମସ୍ତଙ୍କୁ ଘର ମିଳିବା ଦରକାର ଗାଇଡ଼ଲାଇନ୍ ମିଳିବ ଆଉ ପକ୍କା ଘର ଥିଲେ ମିଳିବନି ଆପଣ ଜାଣିଛନ୍ତି ନାଇଁ ପକ୍କା ଘର ଥିଲେ କେମିତି ମିଳିବ ଯାହାର ନାହିଁ ପକ୍କା ଘର ତାଙ୍କ କଥା କହୁଛନ୍ତି ମିଳିବ ମିଳିବା ଦାୟିତ୍ୱ କାହାର ଆମର ଆପଣ ଯୋଉମାନେ ମିଳିନି ତାକୁ ଦେବେ ଏଇ ଜଣେ ବିଧବା ମାଉସୀ କହୁଥିଲେ ତାଙ୍କୁ ମିଳିନି ନିଶ୍ଚିତ ସରକାର ଶୁଣନ୍ତୁ ଯେତେବେଳେ ସରକାରଙ୍କ ପାଇବାର ଗାଇଡ଼ଲାଇନ୍ ଜାଣିଛି ନା ଯିଏ ବିଧବା ଯିଏ ଭୂମିହୀନ ତାକୁ ପ୍ରାୟୋରିଟି ଦିଆହଉଛି ନା ନାଇଁ ମୁଁ ତ ସେଇଆ କହୁଛି ବିଧବା ମହିଳାଙ୍କୁ ଦବା ପ୍ରାୟୋରିଟି ଆପଣ ଯଦି ଗୋଟିଏ ବିଧବା ଲୋକ ପାଇନି ଦବା ଦାୟିତ୍ୱ କାହାର ଆପଣ ଭିଡିଓକୁ କହିକି ସେ କଥା ମୁଁ କହୁଛି ଯେ ସରକାର କହୁଛନ୍ତି ଯୋଉମାନେ ଭୂମିହୀନ ଅଛନ୍ତି ତାଙ୍କୁ ଆଗ ଚିହ୍ନଟ କରିବେ ରାଜ୍ୟରେ 50,000 ଭୂମିହୀନ ଚିହ୍ନଟ ହେଇଥିଲେ ବର୍ତ୍ତମାନ ସୁଦ୍ଧା 36,000 ଆଉ ପାଇନାହାନ୍ତି ବାକି ମାନେ ପାଇଛନ୍ତି ସରକାର କହୁଛନ୍ତି ଭୂମିହୀନକୁ ଆଗ ଭୂମି ଦେବେ ତାପରେ ତାକୁ ପକ୍କା ଘର ଦେବେ ଆବାସରେ କିନ୍ତୁ ଏ ବର୍ତ୍ତମାନ ସୁଦ୍ଧା ତାକୁ ଫିଲ୍ଅପ୍ ହେଇପାରିଲା ନାହିଁ 50,000 ରୁ 36,000 ଲୋକ ପାଇନାହାନ୍ତି ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଡାଟା ଆଉ ବିଧବାଙ୍କ ମଧ୍ୟ ଯେଉଁମାନେ ବିଧବା ଯେଉଁମାନେ ଦିବ୍ୟାଙ୍ଗ ସେମାନଙ୍କୁ ମଧ୍ୟ ପ୍ରାୟୋରିଟି ମିଳିବ ଇଏ ହେଉଛି ପକ୍କା ଘରର ଗାଇଡ଼ଲାଇନ୍